नमस्कार माधव टेलीविजन रा न्यूज टाइम को आपन मन को स्वागत करू छी मु मृणमयी। खबर आरंभ करिया पूर्वरु प्रथमे बड़ खबर। कोविड कटकणा मध्यरे बालेश्वर रे पालित हेला रंगर पर्व होली। द्वितीय वर्ष पई सार्वजनिक उत्सव पालन रु विरत रहिले शहरवासी। अंकिता फाउंडेशन पक्षरु पालित हेला राणीपाटणा स्थित दृष्टिहीन निमंत्र विद्यालय होली उत्सव। वर्तमान संपूर्ण खबर। पुरातन कालरु भारतीय संस्कृति रे 12 मासरे 13 पर्व घंजा होईछि। एथिमध्यरु बसंत ऋतु रे पालन करा जाउथुबा होली उत्सव को बसंत उत्सव बा रंगर उत्सव भाबे पालन करा जायथाय। तेबे आध्यात्मिक भावना और परंपरा माध्यम रे मानवीयतार मूल्यबोध जाग्रत सह समस्त को एकतार सूत्र रे बांधी रखी आनंद प्रदान करिछि एही रंगर पर्व होली। गांठारु सहर सबुटी आनंद उल्लासर सह होली को पालन करा जायछि। तेबे कोविड संक्रमण पई गत वर्ष भली कटकणा मध्यरे सबुआडे होली पालन होइथिबा लक्ष्य करा जायछि। राज्य सरकारक परामर्श तथा जिला प्रशासनर कटकणा को मानि अधिकांश लोके होली खेलरु विरत रहिथिले। तेबे एही पर्व को किए केमिति कटाइथिले ताहा देखिबा पई आमे पहुँचिथिलु बालेश्वर सहर तथा आखपाखर विभिन्न स्थानरे। सार्वजनिक होली उत्सव पालन को बारण करा जाइथिबारु लोके निज घरे होली उत्सव पालन करिबा को पछाइ नथिले। परस्पर को रंग अबीर बोली शुभेच्छा जणाइथिले समस्ते। केउठी टिके भी हेले देखिबा को मिलि नथिला देश बा राग। बंधुत जाहिर पई शुभेच्छा जणाइबा समय रे परस्पर को आलिंगन करिबा दृश्य मध्ये थिला बेस नियारा। जेमिति लागुथिला एही भोली भाईचारा बजाय रहिले बालेश्वर सहर रे आउ अशांति केबे हेले देखा देबोनी। यहारी मध्यरे देखा देथिला समस्तक मध्यरे जागृत होइथिबा परिवेशगत सचेतनता। समस्त रासायनिक रंग परिवर्ते पारंपरिक अबीर अथवा हर्बल रंग व्यवहार करिबा पई परामर्श देउथिले। रंग खेलिबा भितरे निजर तथा अन्यर सुरक्षा को प्राथमिकता देबाकु समस्त कहिथिले। बालेश्वर सहरर अन्यान्य स्थान भली बीजेपी जिला कार्यालय रे बेस आनंद उल्लासर सह होली आसर लागिथिला। भजन कीर्तन सह कर्मकर्ता माने गीत और संगीत मध्यरे परस्पर को हलदी गुंड और प्राकृतिक अबीर बोलाबोली होई शुभेच्छा जणाइथिले। बालेश्वर जिल्लावासी को होली उत्सवर हार्दिक अभिनंदन जणाई कोविड संक्रमण सुरक्षा को दृष्टि रखी स्वल्प संख्यक कर्मकर्ता को नहीं भातृभाव अनन्य परंपरा होली पालन बीजेपी जिला सभापति उमाकांत महापात्र कहते। भारतीय जनता पार्टी पक्षर आज रंगर पर्व होली जिला कार्यालय पालन करता मैंने बहुत उत्साह सहकार आसिक भाग नौ होली पर्व ये गोटे नियारा परंपरा एतरे सबू समस्त जहाँ मनोमालिन्य थाए सब भूलिकी एक हेकरी समस्ते होली खेलती एवं ये पर्व को एथर जेहेतु कोविड रे कटकणा अच्छी कटकणा माध्यम रे आमे पालन करुचु सीमित संख्या रे आमे एठी आज ये पर्व पालन करुचु एवं सबु प्रकार हर्बल जिनस जेमिति आपण देखंतु आमर रंग बदल रे एठी हळदी व्यवहार करा जाउचि एवं सबु हर्बल रंग रे एठी होली रो उत्सव पालन करा जाउचि एवं एठी आमर कार्यकर्ता माने सब आसिकरी पहुँचुचंती जिलार प्राय सबु आडु आसिकरी पहुँचुचंती एवं समस्ते बहुत उत्साहित अछंती। भारत रे प्रमुख गणपर्व भाबे पालन करा जाउथुबा रक्षाबंधन दशहरा दीपावली भली उत्सव ठारु होली उत्सव रे शुभेच्छा जणाइबा परंपरा संपूर्ण अलगा। एठी परस्पर को भेटी रंगबोली आलिंगन सह शुभेच्छा दियानिया हुए आउ स्वतप्रद भावे पदे मुहरु बारी आसे होली हे भाई होली हे बुरा ना मान होली हे नहीं। कोविड कटकणा मध्यरे तो आमर एठी भारतीय जनता पार्टी पार्टी ऑफिस रे पालन होउछु होली पर्व एवं सबु हर्बल अबीर रे एठी आमे खेळुछु एवं ए पर्व रे आम मानक मध्यरे थिबा मनुष्य समाज भितर थिबा ग्लानी अभिमान गर्व एसबु एई होलीर पर्व रे धुई हे जाऊ एवं मनुष्य समाज रे जो विपत्ति कोरोना नारे आछि ताकु समस्ते लड़िबार शक्ति पांतु एथिके आज दिन रे मु बालेश्वरवासी को आग्रह रखी।
ଆଜି ରଙ୍ଗର ପର୍ବ ହେଉଛି ହୋଲି। ଇଏ ଫଗୁ, ଆକୁ ମଧ୍ୟ ଫଗୁ ଉତ୍ସବ କୁହାଯାଏ। ରାଧାକୃଷ୍ଣଙ୍କର ଇଏ ହେଉଛି ମିଳନର ପର୍ବ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା କାର୍ଯ୍ୟାଳୟରେ ଯେଉଁ ପ୍ରକାର କୋଭିଡ୍ କଟକଣା ଭିତରେ ଆଜି ଆମେ ବିଦେଶୀ ଜିନିଷ, ଯିଏକି ରଙ୍ଗ ପ୍ରତିବର୍ଷ ଖେଳ ହେଉଥାଏ, ଯିଏକି ଚୀନ୍ର ଆସୁଥିବା ରଙ୍ଗକୁ ଆମେ ରଙ୍ଗରେ ଖେଳିକି ଯେଉଁ ପ୍ରକାର ସମାଜକୁ ଆମେ ଗୋଟେ ବାତାବରଣ ଦେଉଥାଉ, ଯେଉଁ ପ୍ରକାର ଦେହ ଅସୁସ୍ଥ ହେଉଥିବ, ରଙ୍ଗ ଛାଡ଼ୁନଥିବ, କିନ୍ତୁ ଆଜି ଏ କୋଭିଡ୍ କଟକଣା ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ହାର୍ବଲ୍ର ଜିନିଷ ଏବଂ ଯେଉଁ ହାତ ତିଆରି ହଳଦୀର ଜିନିଷ ଏବଂ ଫୁଲର ରଙ୍ଗରେ ଆମେ ଯେଉଁ ପ୍ରକାର ରଙ୍ଗେଇ ଯାଉଛୁ, ଏଇ ଗୋଟେ ଭାଇଚାରା ସୃଷ୍ଟି ହେବ, ସମାଜକୁ ଦିଗ୍ଦର୍ଶନ ଦେବା, ଆମେ ବିଦେଶୀ ଜିନିଷ ବର୍ଜନ କରିବା, ନିଜର ହାତ ତିଆରି ଜିନିଷକୁ ପ୍ରତିବର୍ଷ ଏ ମିଳନର ପର୍ବରେ ସମସ୍ତମାନଙ୍କୁ ନିବେଦନ କରୁଛୁ, ଏଇଭଳିଆ ହୋଲି ଉତ୍ସବ ପାଳନ କରନ୍ତୁ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ସହରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଅଙ୍କିତା ଫାଉଣ୍ଡେସନର ଚେୟାରପର୍ସନ ଅଙ୍କିତା କଳ୍ପସା ସହ ଏଥିରେ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ସେମାନଙ୍କ ସହ ଉତ୍ସବର ଖୁସି ମନାଇଥିଲେ। ମୁଁ ଏତିକି କହିବି, ମୁଁ ପୁଣି ମୋ ଯେଉଁ ଏତେ ବଡ଼ ପରିବାର ଗଠନ କରିଛି ସେ ପରିବାରର ସଦସ୍ୟମାନଙ୍କୁ ଦେଖା କରିବା ପାଇଁ ଆସିଛି। ମୁଁ ବହୁତ ଖୁସି ଅଛି ଆଉ ସବୁଥର ପରି ଏଥର ମଧ୍ୟ ଆମେ କିଛି ବାର୍ତ୍ତା ରଖିଛୁ। ଆମେ ସରକାରଙ୍କର ସବୁ ନିୟମ ମାନିକି ଆଜି ଏଇ ହୋଲି ଉତ୍ସବ ମାନୁଛୁ, ଏମାନଙ୍କ ସାଙ୍ଗରେ ପାଳନ କରିବା ପାଇଁ ଆସିଛୁ ପିଲାମାନଙ୍କ ସାଙ୍ଗରେ। ତ ମୁଁ ଚାହେଁ ଜଲ୍ଦି ଏଇ କରୋନା ମହାମାରୀରୁ ଆମେ ସମସ୍ତେ ବଞ୍ଚିତ ହଉ, ଯାହାଦ୍ୱାରା କି ଆମେ ପୁଣି ଥରେ ରଙ୍ଗ ଫେରିପାରୁ ଆମ ଲାଇଫ୍ରେ। ଆଣ୍ଡ ଏଥର ବି ଆମେ ଯେତିକି ସକ୍ଷମ, ଆମେ ଯେତିକି ନିୟମାବଳୀରେ ରହିକି ଆମେ କାର୍ଯ୍ୟ କରିପାରିଥାନ୍ତୁ ଆମେ କରିଛୁ। ତ ଏଗେନ୍ ମୁଁ କହିବି ବହୁତ ଖୁସି ଅଛି, ଏମାନଙ୍କ ସହିତ ମୋର ଇମୋସନ୍ ବହୁତ ଯୋଡ଼ି ରହିଛି। ତ ଏତେ ସୁନ୍ଦର ଯେଉଁ ପର୍ବ, ପବିତ୍ର ଯେଉଁ ଏତେ ହୋଲି ଆମେ ସେଲିବ୍ରେଟ୍ କରୁ ନେଗେଟିଭିଟିକୁ ଦୂର କରିକି ପଜିଟିଭିଟିକୁ ଆକ୍ସେପ୍ଟ କରିବା ପାଇଁ, ତ ମୁଁ ଯେତିକି ନେଗେଟିଭିଟିକୁ ଦୂର କରିକି ଏମାନଙ୍କ ସହିତ ପଜିଟିଭିଟି ଦେବାକୁ ନେବାକୁ ଆସେ। ଏବେ କିଛି ଅନ୍ୟ ପ୍ରୋଗ୍ରାମ୍ ଆମେ ସେମିତି ଆମେ ସରକାରଙ୍କ ନିୟମାବଳୀ ସମସ୍ତେ ମାନିବା କଥା, ତ ଆମକୁ କିଛି ପ୍ରୋଗ୍ରାମ୍ ସେମିତି କିଛି ଆସିନି ଯେ ଆମକୁ କେହି ବି ଆପ୍ରୋଚ୍ ବି କରୁନାହାନ୍ତି କି ଏମିତି କିଛି ପ୍ରୋଗ୍ରାମ୍। ତ ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ କରୁଛୁ, ତ ବେଶୀ କିଛି ଆମେ ପ୍ରୋଗ୍ରାମ୍ ରଖିନୁ, ହୋଲିକୁ ବାସ୍ ଏତେ କଟକଣା ଭିତରେ ମାନୁଛୁ। ସମ୍ପ୍ରତି କରୋନା ସଂକ୍ରମଣର ଦ୍ୱିତୀୟ ଲହରୀର ବିପଦକୁ ଦୃଷ୍ଟିରେ ରଖି ରଙ୍ଗ ଖେଳକୁ ସାଧାରଣରେ ବାରଣ କରାଯାଇଥିବା ବେଳେ ସଂଗଠନର ସଦସ୍ୟମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଚନ୍ଦନ ଲଗାଇ ହୋଲି ପାଳନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରଶ୍ମି ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୃଥିବୀରେ ଯେତେ ରୋଗ ବ୍ୟାପିଲେ ବି ଭଗବାନଙ୍କ ନାମଠାରୁ ବଡ଼ ଔଷଧ ଆଉ କିଛି ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଭଲ ପାଇବା ଦେଇଛ, ଆମେ ତମ ଭଲ ପାଇବାକୁ ଆମେ ଭୁଲି ନ କରିକି ଆମେ ଦୌଡ଼ିକି ପଳି ଆସୁଛୁ ତମ ପାଖକୁ। କାଲି ବି ଯେତେ ଦୂରରେ ଥିଲେ ବି ଏଇ ହୋଲି ଆଗ ଦିନ ହୋଲି ପାଳନ କରିବା ପାଇଁ ଆମେ ତମରି ପାଖକୁ ପଳି ଆସିବା। ଆଉ କରୋନା ମହାମାରୀ ଭୟଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଗତି କରୁଛି, ସେଇ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ସେଇ ଆର ବର୍ଷ ଯେଉଁ ଦେଇଥିଲି ମହାମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଏଇ ଦୁଇ ମନ୍ତ୍ର ସଦାସର୍ବଦା ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ତମ ସାର୍
ମ୍ୟାଡ଼ାମ୍ ମାନେ ତୁମକୁ ଡାକୁଛନ୍ତି ଉଠୁଛ, ସେତେବେଳେ କିଛି ନହେଲେ ସାତ ଥର ଗାୟତ୍ରୀ ମନ୍ତ୍ର କରିବ, ସାତ ଥର ମହାମନ୍ତ୍ର ଉଚ୍ଚାରଣ କରିବ, କରୋନା ଆଦୌ ପାଖକୁ ପଶିବ ନାହିଁ। ସେଇଟା ହେଉଛି ବହୁତ ବଡ଼ ତୁମର ଭ୍ୟାକ୍ସିନ। ସଂଗଠନର ସଦସ୍ୟ ଅନିଲ କୁମାର ପ୍ରଧାନ ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ହୋଲି ପାଳନ କରିଥିଲେ। ଏହି ଫାଉଣ୍ଡେସନ 2014 ମସିହାରୁ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ କରିଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ବଡ ଖବର ପୁଣି ଥରେ। କୋଭିଡ କଟକଣା ମଧ୍ୟରେ ବାଲେଶ୍ୱରରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ଦ୍ୱିତୀୟ ବର୍ଷ ପାଇଁ ସାର୍ବଜନୀନ ଉତ୍ସବ ପାଳନରୁ ବିରତ ରହିଲେ ସହରବାସୀ। ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ହୋଲି ଉତ୍ସବ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।